ବିକ ଦବ କୋଉଠି? ବାଦଲ ଭାଇ ଯୋଉଠି ଆରେ ବିକ ଦବ କୋଉଠି? ବାଦଲ ଭାଇ ଯୋଉଠି। ଭାଇ ଭାଇ ମୁଁ ପିଇବି ଭାଇ। ଭାଇ ତା ପାଇଁ ଗୋଟେ ବନେଇ ଦବ। ନିଅ ଯଦି ଆଉ ଦରକାର ପିଇବ। ଭାଇ କେତେ ଟଙ୍କା ହେଲା? 60 ଟଙ୍କା। 60 କଣ ପାଇଁ? ଆରେ ତମେ ସିନା 20 ଟଙ୍କା ପିଇଲ, ସିଏ 40 ଟଙ୍କା ପିଇ ଦେଲା ବା। ଭାଇ କଣ ଖାଇବାକୁ ଦଉନ? ଭାଇ ନାହିଁ ମୋ ଘରେ। ନାହିଁ କଣ ଦଉନ? ନାହିଁ ମୋ ଘରେ ମୁଁ କୋଉଠି ଦେବି ଭଲ କଥା। ଦବୁନୁ? ଆରେ ଏଠି ଜୋରେ କାଇଁ ବାଡଉଛୁ? ମୋ ଇଚ୍ଛା ମୁଁ ଯଦି ମାଗିବି ତମେ ବିକା ଦେଲ। ଆରେ ଭାଇ ମୁଁ କଣ ଶୁଣିଲି ରସୁଲଗଡ଼ ଛକରେ ଗୋଟେ ନୂଆ ଭିକାରୀ ଆସିଛି, ସିଏ ତ ବାଦଲକୁ ଚିହ୍ନିନି। ମୁଁ ସେଇ ଘରେ ଭିକ ମାଗିଛି ଯୋଉ ଘରେ କେହି ଲୋକ ନଥାନ୍ତି। ଭାଇ ନିଅ ଖାଇବ। ଓ ଭାଇ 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 ଡ୍ରାଗନ ଫ୍ରୁଟ ନାହିଁ? ଚନ୍ଦରେ ଧନ ତୋର